ॐ अज्ञानं तिमिरान्धस्य ज्ञानाञ्जनं शलाकया चक्षुर्मिलितं येन तस्मै श्रीगुरवे नमः। गजाननभूतगणादिसेवितं कपित्थजम्बुफलचारुभक्षणम् ଉମାସୁତଶୋକବିନାଶକାରକଂ ନମାମି ବିଘ୍ନେଶ୍ୱର ପଦପଙ୍କଜମ୍। ସାଧୁଜୀ, ଆଜି ଆମେ ପୁଣି ଥରେ ସେଇ କଥାକୁ ଫେରିଯିବା, ସେହି ପୁରାଣକୁ ଫେରିଯିବା, ଶିଶୁ ଭାଗବତ। ପ୍ରଥମ ଅଧ୍ୟାୟରେ ଆମେ ଜାଣିଲେ, କ'ଣ ଜାଣିଲେ ନା ପିତୃ ସେବା ହିଁ ଧର୍ମ, ପିତୃ ସେବାରେ ଶକ୍ତି କେତେ ଆଜି ଆମେ ଜାଣିବା। ଦ୍ୱିତୀୟ ଅଧ୍ୟାୟରେ ଆମେ କ'ଣ ଜାଣିବା? ପିତା ମାତାଙ୍କ ଚରଣ ପୂଜା କଲେ ଆମେ କେମିତି ସୁଖରେ ରହିବା। ଆସନ୍ତୁ, ଆମେ କଥାଟିକୁ ଆରମ୍ଭ କରିବା। ଗୋଟିଏ ଥର ବୁଦ୍ଧି ବିବେକକୁ ଗୁରୁ କଲା। ବୁଦ୍ଧିଟା ଆମର ବିବେକକୁ ଗୁରୁ କଲା ଏବଂ ବିବେକ କହିଲା ବୁଦ୍ଧିକୁ, "ରେ ବୁଦ୍ଧି, ଆରେ ତୁ ମତେ କ'ଣ ଗୁରୁ କରୁଛୁ?" ସେଠି ବୁଦ୍ଧି କହିଲା, "ଗୁରୁଦେବ, ଆପଣ ସ୍ଥାୟୀ ଆଉ ସ୍ଥିର ରୁହନ୍ତି ଏବଂ ମୁଁ ସବୁଆଡ଼େ ଏଣେ ତେଣେ ବୁଲି ନାନା ଚିନ୍ତା ସବୁ ଭର୍ତ୍ତି କରୁଛି। ତେଣୁକରି ମୁଁ କୁବୁଦ୍ଧି ଏବଂ ଆପଣ ସୁବୁଦ୍ଧି।" ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ମନକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, କୌଣସି ସାଧୁ ସନ୍ତଙ୍କ ଚରଣ ଧରି ଦିଅନ୍ତୁ। କାହିଁକି ନା ଗୁରୁ ହିଁ ସେହି ବ୍ୟକ୍ତି ଯିଏକି ଆମର ଚଞ୍ଚଳ ମନକୁ ଗୋଟିଏ ଜାଗାରେ ବାନ୍ଧିକି ରଖିପାରିବ। ସେମିତି ବୁଦ୍ଧି କହିଲା, "ଗୁରୁଜୀ, ଆପଣ ସ୍ଥାୟୀ ଏବଂ ମୁଁ ଅସ୍ଥାୟୀ। ଆଉ ମୁଁ କୁବୁଦ୍ଧି, ଆପଣ ସୁବୁଦ୍ଧି। ଏହି କୁବୁଦ୍ଧି ମୁଁ ଆପଣଙ୍କ ଶ୍ରୀଚରଣ ତଳେ ରହୁଛି। ମୋତେ କୁବୁଦ୍ଧିରୁ ସୁବୁଦ୍ଧି କରନ୍ତୁ।" ବୁଦ୍ଧି କହିଲା, "ଏହିଟି ଘୋର କଳିଯୁଗ, ପାଞ୍ଚ ମନକୁ କରି ସାଙ୍ଗ, 25 ପ୍ରକୃତି ମେଳରେ ବୁଲେ ସଂସାର ଅରଣ୍ୟରେ।" ଏହି କଳିଯୁଗରେ ପାଞ୍ଚଟି ମନକୁ ସାଙ୍ଗ କରି 25ଟି ପ୍ରକୃତି ମେଳରେ ସଂସାର ରୂପ ଜଙ୍ଗଲରେ ମୁଁ ବୁଲୁଛି। ତାପରେ ବିବେକ କହିଲା, "ତାହେଲେ କ'ଣ କରିବି?" ବୁଦ୍ଧି କହିଲା, "ତୁମ୍ଭେ ଲଗାମ ଦେଲେ ମତେ ଚାଲିବି ନିଶ୍ଚୟ ସୁପଥେ। ଶିଶୁ ପରାଏ ଅଟେ ମୁହିଁ, ଶିଷ୍ୟ ଭାବରେ ପଚାରଇ। କୁହ କିପରି ହେବି ସ୍ଥିର, ଜ୍ଞାନ ଉଦୟ ହେବ ମୋର। ଶାନ୍ତିରେ ରହି ସଂସାରେ, ଲାଗିବି ମାନବ ସେବାରେ।" ହେ ଗୁରୁଦେବ, ଯଦି ଆପଣ ମୋତେ ଲଗାମ ଦେବେ, ତାହେଲେ ମୁଁ ନିଶ୍ଚୟ କୁପଥରୁ ବାହାରି ସୁପଥରେ ଚାଲିବି ଏବଂ ମୁଁ ଗୋଟିଏ ବାଳୁତ ଶିଶୁ, ଆପଣ ମୋତେ ଶିଷ୍ୟ ରୂପରେ ରଖନ୍ତୁ ଏବଂ ମୁଁ ଯାହା ପଚାରୁଛି ତାହା ମୋତେ କୁହନ୍ତୁ। ମୁଁ କେମିତି ସ୍ଥିର ହେବି ଏବଂ ମାନବ ସେବାରେ ଚାଲିବି, ଏ ସଂସାରରେ ଖୁସିରେ ରହିବି? ବିବେକ ସେଠୁ କହିଲା, "ପ୍ରିୟ ଶିଷ୍ୟ ମୋର, ସର୍ବପ୍ରଥମେ ପିତୃ ଏବଂ ମାତୃଙ୍କର ଭକ୍ତି କର।" ଆଜିକାଲିର ଦୁନିଆରେ ଗୋଟିଏ ପର ଝିଅ ମାନେ ପ୍ରେମିକା ପାଇଁ ନିଜ ପିତା ମାତାଙ୍କୁ ଶିଶୁମାନେ ପଚାରୁନାହାନ୍ତି। ସେମାନଙ୍କୁ ଘରୁ ତଡ଼ି ଦିଅନ୍ତି ଏବଂ ସେମାନଙ୍କୁ ହତାଦର କରି ପ୍ରେମିକ ପଛରେ ଆଦର କରିଥାନ୍ତି। ବିବେକ ସେଠୁ କ'ଣ କହିଲା ନା, "ମୁଁ ଗୋଟିଏ କାହାଣୀ କହିବି, ସେଥିରୁ ତମେ ବୁଝିଯିବ ପିତୃ ମାତୃ ଭକ୍ତି କ'ଣ।" ହେ ପୁତ୍ର ମାନେ ଲୟ କର, ପୁରାଣ ପୃଷ୍ଠାକୁ ମନର। ଶ୍ରବଣ କୁମାର କାହାଣୀ, ସୁମନେ ବାରେ ହେବ ପୁଣି। ଅନ୍ଧ ଅନ୍ଧୁଣୀ ପିତା ମାତା ସେବାରେ ସମ ପିଲା ତାହା। ହେ ବୁଦ୍ଧି, ଶ୍ରବଣ କୁମାରଙ୍କ ଠାରୁ କିଛି ଶିଖିଯାଅ। ଅନ୍ଧ ଅନ୍ଧୁଣୀ ପିତାମାତାଙ୍କୁ ସେବା କରିବା ପାଇଁ ତାଙ୍କର ଜୀବନକୁ ସେ ସମର୍ପଣ କରିଦେଲେ। ତାଙ୍କ ବାପା ମାଙ୍କର ତୀର୍ଥ ଭ୍ରମଣ କରିବାକୁ ଇଚ୍ଛା ହେଲା, କିନ୍ତୁ ସେମାନେ ଅନ୍ଧ ଏବଂ ଅନ୍ଧୁଣୀ। ସେ କହିଲେ, "ପୁତ୍ର, ଆମେ କେମିତି ତୀର୍ଥ କରିବାକୁ ଯିବୁ? ଆମର ତ ଚକ୍ଷୁକୁ ଦେଖାଯାଉ ନାହିଁ। ଭଗବାନ ଆମଠାରୁ ଆମକୁ ଚକ୍ଷୁକୁ ଛଡ଼ାଇ ନେଲେ। ସେଠି ଆମେ କେମିତି ତୀର୍ଥ ଭ୍ରମଣ କରିବୁ?" ସେଠି ଶ୍ରବଣ କୁମାର କହିଲେ, "ହେ ମାତା, ହେ ପିତା, ଆପଣମାନଙ୍କର ଆଖି ପରା ମୁଁ, ଆପଣମାନଙ୍କର ଆଖି ମୁଁ।" ପିଲାମାନେ, ମନେ ରଖନ୍ତୁ, ଏଇ ହେଉଛି ଶିଶୁ ଭାଗବତ। ଶିଶୁ ଭାଗବତ କେବଳ ଶିଶୁମାନଙ୍କ ପାଇଁ। କେମିତି ପିତାମାତାଙ୍କ ଆଦର କରିବେ, କେମିତି ଗୁରୁଙ୍କୁ ଆଦର କରିବେ, ହଁ, ସେ ବିଷୟରେ। ଶ୍ରବଣ କୁମାର କହିଲେ, "ମା, ହେ ବାପା, ଆପଣମାନଙ୍କର ଚକ୍ଷୁ ପରା ମୁଁ। ଚକ୍ଷୁ ନଥିଲେ କ'ଣ ହେଲା? ମୁଁ ଆପଣମାନଙ୍କୁ ତୀର୍ଥ କରିବାକୁ ନେବି।" କ'ଣ କଲେ? ଶ୍ରବଣ କୁମାର ଦୁଇ ପିତାଙ୍କୁ ଏବଂ ମାତାଙ୍କୁ ଗୋଟିଏ ଶିକାରେ ବସେଇ ଖାଲି ପାଦରେ ନାନା ତୀର୍ଥ ଭ୍ରମଣ କରାଇଲେ, ଜଳରେ ସ୍ନାନ କରାଇଲେ, ଭିକ୍ଷା ମାଗି ଅନ୍ନ ରାନ୍ଧି ପିତାମାତାଙ୍କୁ ଖୁଆଇଲେ ଏବଂ ଝରଣାର ପାଣି ଆଣିକି ପିଆଏ, ରାତିରେ ପାଦ ସେବା କରେ। ଦିନକର କଥା, ଶ୍ରବଣ କୁମାର ପ୍ରଚଣ୍ଡ ଖରାରେ ଅଯୋଧ୍ୟା ବାଟରେ ଯାଉଥିଲେ। ତାଙ୍କୁ ପ୍ରଚଣ୍ଡ ଖରା ହେଲା। ଯେତେବେଳେ ପ୍ରଚଣ୍ଡ ଖରା ହେଲା, ଶ୍ରବଣ କୁମାରଙ୍କ ପିତାମାତାଙ୍କୁ କ୍ଷୁଧା ଲାଗିଲା, ତୃଷା ଲାଗିଲା। ଯେତେବେଳେ ତୃଷା ଲାଗିଲା, ଅନ୍ଧ ଅନ୍ଧୁଣୀ ପିତାମାତା କହିଲେ, "ଶ୍ରବଣ, ଆମକୁ ଭାରି ତୃଷା ଲାଗୁଅଛି, ଯାଇକି ଜଳ ଘେନି ଆସ, ଆମ୍ଭେ ତୃଷାକୁ ମେଣ୍ଟନ କରିବୁ।" ସେଠୁ ଶ୍ରବଣ କୁମାର ତାଙ୍କ ସେଇ ଭାରକୁ, ଯୋଉ ଭାରରେ ପିତାମାତାଙ୍କୁ ନେଉଥିଲେ, ଗୋଟେ ବଟ ବୃକ୍ଷ ମୂଳେ ରଖି କଳସୀ ନେଇ ଝରଣାରୁ ଜଳ ଆଣିବା ପାଇଁ ଗଲେ। ଯେତେବେଳେ ସେ ଝରଣାରୁ ଜଳ ଆଣିବା ପାଇଁ ଗଲେ, କଳସୀଟିକୁ ପାଣିରେ ବୁଡ଼େଇଲେ। ଠିକ ସେଇ ସମୟରେ ଭାଗ୍ୟର ଗୋଟିଏ ବଡ଼ ବିଡ଼ମ୍ବନା ହେଲା। ଭାଗ୍ୟର ହେଲା ବିଡ଼ମ୍ବନ, ଅଯୋଧ୍ୟାପତି ନରରାଣ। ସେ କାଳେ ରାଜା ଦଶରଥ ମୃଗୟା ପାଇଁ ବନଗତ। ଜଳର ଶବଦ ଶୁଣିଲେ, ମୃଗ ପିଉଛି ଚିନ୍ତା କଲେ। ତକ୍ଷଣ ଶବ୍ଦ ଭେଦି ବାଣ ଛାଡ଼ିଲେ ଦୃଢ଼େ ନରରାଣ। ସେ ବାଣ ବେଗେ ଚଳିଗଲା, ଶ୍ରବଣ ଛାତିରେ ପଶିଲା। ଦେଖନ୍ତୁ, ଭାଗ୍ୟର କି ବିଚିତ୍ର ବିଡ଼ମ୍ବନା! ଯେତେବେଳେ କଳସୀରେ ପାଣି ପୁରଉଥିଲେ ଶ୍ରବଣ କୁମାର, ସେତେବେଳେ ଅଯୋଧ୍ୟାର ରାଜା ମହାରାଜ ଦଶରଥ ମୃଗୟା ପାଇଁ, ମୃଗୟା ମାନେ ମୃଗ ଶିକାର ପାଇଁ ବଣରେ ଯାଉଥିଲେ। ଯେତେବେଳେ ଶ୍ରବଣ କୁମାର ସେଇ କଳସରେ ଜଳ ପୁରାଉଥିଲେ, ସେତେବେଳେ ରାଜା ଦଶରଥ ଜଳର ଶବ୍ଦ ଶୁଣି ସେ ମୃଗ ପିଉଛି ଭାବି ଶବ୍ଦ ଭେଦି ବାଣ ଛାଡ଼ିଦେଲେ। ସେଇ ଶବ୍ଦ ଭେଦି ବାଣ କୁମାର ଶ୍ରବଣର ଛାତିରେ ପଶିଗଲା। ସେଠୁ ଯେତେବେଳେ ରାଜା ଦଶରଥ ଶର ମାରିକି ନଦୀ କୂଳକୁ ଯାଇ ଦେଖିଲେ, ଶ୍ରବଣ କୁମାର କଷ୍ଟରେ ଜୀବନ ସହିତ ଲଢୁଛନ୍ତି। କହିଲେ, "ତୁମେ କିଏ?" ରାଜା ଦଶରଥ କହିଲେ, "ମୁଁ ଅଯୋଧ୍ୟା ନରେଶ ମହାରାଜ ଦଶରଥ। କିନ୍ତୁ ତୁ ଏମିତି କ'ଣ କରୁଥିଲୁ?" ଶ୍ରବଣ କୁମାର କହିଲେ, "ମହାରାଜ, ମୋ ପିତାମାତା ଅନ୍ଧ। ଆପଣ ଯାଇ ମୋ ପିତାମାତାଙ୍କୁ ଏଇ ଜଳ ଦେଇଦିଅନ୍ତୁ, ସେ ତୃଷା ନିବାରଣ କରିବେ ଏବଂ କହିଦିଅନ୍ତୁ ତୁମ ପୁତ୍ର ଏବେ ବୈକୁଣ୍ଠ ଗମନ କରିଅଛି। ସେଠି ମହାରାଜ ଦଶରଥ ଦୁଃଖ କଲେ ଏବଂ ସେହି ଜଳକୁ ନେଇ ଅନ୍ଧ ଅନ୍ଧୁଣୀ ପିତାମାତାଙ୍କୁ ପିଆଇ ଦେଲେ। ସେଠି ପିତାମାତା ପଚାରିଲେ, "ରେ ପୁତ୍ର, ଏତେ ଡେରି କାହିଁକି କଲୁ? ଆସିବାରେ ଡେରି କାହିଁକି କଲୁ?" ସେଠି ମହାରାଜ ଦଶରଥ ହାତ ଯୋଡ଼ି କହିଲେ, "ହେ ପିତାମାତା, ମୋତେ କ୍ଷମା କରନ୍ତୁ। ମୋର ଭୁଲ ଯୋଗୁଁ ଆପଣଙ୍କ ପୁତ୍ରର ଜୀବନ ଚାଲି ଯାଇଛି।" ସେଠି ପିତାମାତା କ୍ରୋଧ କଲେ, ମହାରାଜ ଦଶରଥଙ୍କୁ ଅଭିଶାପ ଦେଲେ, "ଆମେ ଯେମିତି ପୁତ୍ରର ବିନା ଜଳ ନ ପିଇ ମୃତ୍ୟୁବରଣ କରିବୁ, ତମେ ମଧ୍ୟ ସେମିତି ପୁତ୍ର ଶୋକରେ ମୃତ୍ୟୁବରଣ କରିବ। ତମେ ମଲା ବେଳକୁ ତୁମ ପୁତ୍ର ତୁମକୁ ପାଣି ଦେବାକୁ ମଧ୍ୟ ରହିନଥିବ। ଯାଅ, ଏଠା ଆମର ଅଭିଶାପ।" ଏମିତି ମହାରାଜ ଦଶରଥଙ୍କୁ ଅଭିଶାପ ଦେଲେ। ଠିକ୍ ରାଜା ଦଶରଥ ମଧ୍ୟ ରାମଚନ୍ଦ୍ରଙ୍କୁ ଝୁରି ଝୁରି ମୃତ୍ୟୁବରଣ କଲେ। ମହାରାଜ ଦଶରଥ ମଲା ବେଳେ ପ୍ରଭୁ ରାମଚନ୍ଦ୍ର ପାଖରେ ନଥିଲେ ଜଳ ଟିକେ ଦେବାକୁ। ଏ ହେଉଛି ଆଉ ଗୋଟିଏ କଥା। ଭଗବାନ ପରଶୁରାମ ମଧ୍ୟ ପିତାଙ୍କ ଆଦେଶରେ ମାତାଙ୍କୁ ହତ୍ୟା କଲେ, ପୁଣି ଥରେ ମାତାଙ୍କୁ ଜୀବନ ନ୍ୟାସ ଦେଲେ। ଏହି ଯୁଗରେ ବା ଏହି ଧରା ପୃଷ୍ଠରେ ଜନ୍ମ ହୋଇ ଏକଥା ସମ୍ଭବ ନୁହେଁ। ଲୋକମାନେ ଅନେକ କଥା କହିବେ, କିନ୍ତୁ ତୁମେମାନେ କେବେ ପିତାମାତାଙ୍କୁ ତ୍ୟାଗ କର ନାହିଁ। ପିତାମାତାଙ୍କ ଚରଣକୁ ଧର। ପ୍ରଥମେ ପିତାମାତାଙ୍କ ଚରଣ ଏବଂ ଦ୍ୱିତୀୟରେ ଗୁରୁଙ୍କ ଚରଣ। ଗୁରୁଙ୍କ ଚରଣ ପରେ ଭଗବାନଙ୍କ ଚରଣ। ଏଠି ଆଉ ଗୋଟିଏ କଥା ପଡ଼ିଛି, ଗୁରୁ ବୈଷ୍ଣବ କୃଷ୍ଣ ତିନି ସେବିଲେ ସୁଖେ ରୁହେ ପ୍ରାଣୀ। ତେଣୁକରି ଭଗବାନ ପୂଜିବା ପଛରେ ଆଗ ପିତା ମାତାଙ୍କୁ ପୂଜା କର। ପ୍ରଥମେ ପିତାମାତା, ଦ୍ୱିତୀୟ ଗୁରୁ, ତୃତୀୟ ନାରାୟଣ। ତେଣୁକରି ପିତା ମାତାଙ୍କୁ ତ୍ୟାଗ କର ନାହିଁ। ପିତା ମାତାଙ୍କ ମହିମା ଅନେକ। ପିତା ମାତାଙ୍କ ଭକ୍ତି କର। ସୀତାରାମ।